ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଓଡ଼ିଶାକୁ ମିଳିଲା ସ୍ପୋର୍ଟସ୍ ଷ୍ଟାର୍ ଆୱାର୍ଡ଼ କ୍ରୀଡ଼ା ପ୍ରଶ୍ୱହନରେ ଶ୍ରେଷ୍ଠ ରାଜ୍ୟ ଓଡ଼ିଶା ଓଡ଼ିଶା ପୁଞ୍ଜିନିବେଶ ପାଇଁ ଉପଯୁକ୍ତ ସ୍ଥାନ ଓ ଆଗାମୀ ଦିନରେ ରିଲାଏନ୍ସ ଗ୍ରୁପ୍ ଓଡ଼ିଶାରେ ନିବେଶ କରିବ କହିଲେ ମୁକେଶ ଅମ୍ବାନୀ ସାମ୍ନାକୁ ଆସିଲା ବିଦ୍ୟୁତ୍ ବିଲ୍ର କେଳେଙ୍କାରି ଗ୍ରାହକଙ୍କଠୁ ନେଇଥିବା ଅଧିକା ଟଙ୍କା ସୁଧ ସହ ଫେରାଓ ଓଡ଼ିଶା एप्र किडियो मेगा स्क कन्क्लेभ छ चात्र मिल नियुक्ति सुझो ओडा स्थगित हेन निट पिजि दुई हजार तेइस परीक्षा सुप्रिमकोर्ट ऐतिहासिक स्थान सहर परिवर्तन आवेदनको सुप्रिमकोर्टारज गिरफ्तदारी विरुद्धले सुप्रिमकोर्ट गले मनी सिसोदिया दिल्ली टीएमसी ट्विटर हैक पंजाब पञ्जर राज्यपाल शासन दाबी कला बीजेपी मुख्यमंत्री कहिले राज्य विरोधी ନାଗାଲାଣ୍ଡ ତ୍ରିପୁରାରେ ବାଜପା ମେଘାଳୟରେ ଝୋଲା ଏକ୍ଜିଟ୍ ପୋଲ କର୍ଣ୍ଣାଟକ ନିର୍ବାଚନରେ ୟେଦୁରପ୍ପା ରହିବେ ବାଜପାର ପୋଷ୍ଟର ବୟ ମଲ୍ଲିକାର୍ଜୁନ ଖାଡ଼ଗେ କେବଳ ନାମକୁ ମାତ୍ର କଂଗ୍ରେସ ମୁଖ୍ୟ ସମସ୍ତେ ଜାଣିଛନ୍ତି ରିମୋଟ୍ କଣ୍ଟ୍ରୋଲ କାହା ହାତରେ ଅଛି କହିଲେ ପ୍ରଧାନମନ୍ତ୍ରୀ ମୋଦି ମୁଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ହାତ ଛାଡ଼ିବି ନାହିଁ କହିଲେ ଜିତେନ୍ରାମ ମାଝୀ ମେଘାଳୟରେ ମଙ୍ଗଳବାର ସକାଳୁ ଭୂକମ୍ପ ଅନୁଭୂତ ହୋଇଛି ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା ତିନି ଦଶମିକ ସାତ ରହିଛି ହୋଲି ପୂର୍ବରୁ ଚାରିଶହରୁ ଅଧିକ ଟ୍ରେନ୍ ରଦ୍ଦ କଲା ଭାରତୀୟ ରେଲୱେ ଲୋକ ଚିନ୍ତାରେ ଦଶମ ପାସ୍ଙ୍କ ପାଇଁ ବଡ଼ ସୁଯୋଗ ବାରଶହ ଚଉରାଅଶୀ କନେଷ୍ଟେବଳ ପଦ ପାଇଁ ବାହାରିଲା ନିଯୁକ୍ତି ବିଏସ୍ଏଫ୍ ଅଗ୍ନିବୀର ପଦରେ ନିଯୁକ୍ତି ପାଇଁ ନୋଟିଫିକେସନ୍ ଜାରି କଲା ବାୟୁସେନା ଅଭିନେତ୍ରୀ ଖୁସବୁ ସୁନ୍ଦର ହେଲେ ଜାତୀୟ ମହିଳା ଆୟୋଗ ସଦସ୍ୟ ৰাউৰকেলাৰে এফ আই এচ প্ৰু লিগ আজিটো অনলাইন্ৰে টিকেট বক্ৰি